ଟିକେ ରହୁଛି ମନ ଆଉ ଭିତରେ ପଛ ବୁଲେଇଲେ ସିନା ହେଡ୍ ମିସ୍ତ୍ରୀ ଦେଖେଇଲେ ହବ। ସାର୍ କ'ଣ କରୁଛନ୍ତି? ଏ ହେଡ୍ ମିସ୍ତ୍ରୀ ବା ସାଡ଼େ ଆପଣ କ'ଣ କରୁଛନ୍ତି? କ'ଣ ଖରାଦିନ ପାଇଁ ପୂର୍ବ ପ୍ରସ୍ତୁତି ହେଉଛି, ଖଟିଆ ବୁଣା ଚାଲିଛି ଆଉ। ଖରାଦିନ ପାଇଁ ପୂର୍ବ ପ୍ରସ୍ତୁତି ସାର୍ କ'ଣ ଟିକେ ତା ବିଷୟରେ କୁହନ୍ତୁ ଟିକେ ସାର୍ ଟିକେ। ପ୍ରଧାନ ଦେଖନ୍ତୁ, ଆମର ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ବହୁତ ମାନ୍ୟଗଣ୍ୟ ଶିକ୍ଷକ ମହୋଦୟ। ତା ସହିତ ଆପଣମାନେ ଜାଣିଥିବେ ଯେ ଶିକ୍ଷକ ଜଣେ କୌଣସି କାମରେ ବି କମ୍ ନୁହନ୍ତି, ସବୁ କାମରେ ତାଙ୍କର ପାରଙ୍ଗମତା ଅଛି। ତେଣୁ ଦେଖନ୍ତୁ, ଏବେ ଆସୁଛି ଗରମ ଦିନ ବା ଖରା ଋତୁ, ଗ୍ରୀଷ୍ମ ଋତୁ। ସେ ଗ୍ରୀଷ୍ମ ଋତୁରେ ଇଏ ଦେଖନ୍ତୁ ଆମ୍ବ ଗଛ ମୂଳରେ ଯେଉଁ ବସିକି ବସନ୍ତ ଋତୁର ମୃଦୁ ମଳୟ ପବନକୁ ଉପଭୋଗ କରିବା, ତାର ଯିଏ ଉପଭୋଗ କରିଛନ୍ତି ସିଏ ଜାଣିଛନ୍ତି। ତେଣୁ ଆମ ଗହଣରେ ବରିଷ୍ଠ ବୁଣାକାର ତଥା ଆଗ ଶିକ୍ଷକ ତାପରେ ବୁଣାକାର, ନା ସାର୍ ଆଗ ବୁଣାକାର ତାପରେ ଶିକ୍ଷକ, ଆଗ ବୁଣାକାର ତାପରେ ଶିକ୍ଷକ, ସିଏ ବର୍ତ୍ତମାନ ତିଆରି କରୁଛନ୍ତି ଗୋଟେ ସୁନ୍ଦର ଖଟିଆ, ଫିତାର ଖଟିଆ। ଏ କାଠର ଫ୍ରେମ୍ ଆଗ କରାଯାଇଥିଲା, ତାପରେ ଫିତା ଦେଇକିରି ବୁଣା ହେଉଛି। ସାର୍ ଇଏ ଖଟିଆର ମଜା କେମିତି କ'ଣ କୁହନ୍ତୁ ସାର୍ ଟିକେ। ହଁ ସାର୍ କୁହନ୍ତୁ ସାର୍ ଟିକେ। ଖରାଦିନ ପାଇଁ ଭଲ, ଏୟାର ସାର୍କୁଲେସନ୍ ଗଦିଠୁ 100 ଗୁଣରେ ଭଲ। ଏ ଖଟରେ ସରେ ଯିଏ ଶୋଇବ ଆଉ ଗଦିରେ ସେ ମନେ ପକାଇବନି ଗଦି କଥା। ଦେଖନ୍ତୁ ଯାହା କହୁଛନ୍ତି ସାର୍, ବହୁତ ଯେଉଁ ଗଦିର ନରମ ବୋଲି କହିବେ, ଇଏ ହେଉଛି ୟାକୁ ସ୍ଲିପୱେଲ୍ ବେଡ୍ ଯେଉଁ ଗଦି ରହୁଛି ସିଏ ବି ୟାର କାନ କାଟିଦେବ, ବହୁତ ନରମ ରହୁଛି। ଫ୍ରେମ୍ଟା ଛତିଶଗଡ଼ଠୁ ମଗା ହେଇଛି, ଆଉ ଫିତାଟା ମଗା ହେଇଛି ଆନ୍ଧ୍ରଠୁ। ଆଉ ଲୋକ ହେଉଛନ୍ତି ଓଡ଼ିଶାର ବୁଣାକାର ହେଇକିରି ଶ୍ରୀକ୍ଷେତ୍ର ପୁରୀ ଧାମର ଲୋକ ଆସିକି ଏଠି ବୁଣୁଛନ୍ତି ବୁଣାକାର। ତ ବଢ଼ିଆ ଖଟଟେ ତିଆରି ହେଉଛି। ଆପଣମାନେ ବି ଗୋଟେ କାମ କରନ୍ତୁ, ଏମିତି ଦେଶୀ ଯୁଗାଡ଼ କରି କିଛି ନାହିଁ 4 ଖଣ୍ଡ କାଠ ଆଉ 2 ଖଣ୍ଡ 6 ଖଣ୍ଡ। ସାର୍ କେତେ ଖଣ୍ଡ କାଠରେ ହେବ ଏଇଟା? 4টাରେ ଫ୍ରେମ୍ ହେଲା, ଆଉ ଯେଉଁ ଗୋଡ଼ 4ଟା ଗୋଡ଼, 4ଟା ହେଉଛି ଯେଉଁ ବାହୁ, ମାନେ ଟୋଟାଲ୍ 8 ଖଣ୍ଡ କାଠ। ଦେଖନ୍ତୁ ଏମିତି 8 ଖଣ୍ଡ କାଠ ହେଲେ ଗୋଟେ ହେଇଗଲା ଆରାମସେ। 6 ଖଣ୍ଡ କାଠରେ ନାଇଁ, ଏଇଟା 8 ଖଣ୍ଡ ଅଛି, 6 ଖଣ୍ଡ କାଠ ନା। 8 ଖଣ୍ଡ କାଠରେ ଆପଣ ସୁନ୍ଦର ଦେଶୀ ଯୁଗାଡ଼ରେ ପୁରା ମଳୟ ପବନର ଅନୁଭବ ନେଇପାରିବେ, ବହୁତ ସୁନ୍ଦର ହେବ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ ଏଇ ପ୍ରକାର ଗରମ ଦିନରେ ୟା ପରେ ଶୋଇବା ପାଇଁ, ଯାହାଫଳରେ ସାଇଡ଼୍ ଇଫେକ୍ଟ କିଛି ନାହିଁ, ସ୍କିନ୍ ଡିଜିଜ୍ କିଛି ହେବ ନାହିଁ, ବହୁତ ସୁନ୍ଦର। ସାର୍ ୟାର ଆଉ କିଛି ଉପକାରିତା ବିଷୟରେ କହିବେ କି? ଆଉ କିଛି ଦରକାର ନାହିଁ। ଉପକାରିତା କ'ଣ, ଏଇଟା ସୂତାର ମାଧ୍ୟମରେ ତିଆରି କରାଯାଇଛି ଖଟିଆ। ଖରାଦିନେ ଆପଣଙ୍କର ଛାଇ ସହିତ ଖଟିଆର ମଜା ନିଅନ୍ତୁ, ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ଉପଭୋଗ କରନ୍ତୁ। ଆଉ ବହୁତ ସ୍ୱଳ୍ପ ଖର୍ଚ୍ଚ, ଦେହ ପାଇଁ ହିତକାରକ, ସେଇଟା ତିଆରି ପାଇଁକି ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ପଡ଼ିଯିବ ପାଖାପାଖି? ମ୍ୟାକ୍ସିମମ୍ 1500 ଟଙ୍କା ଭିତରେ, ମ୍ୟାକ୍ସିମମ୍ 1500 ଟଙ୍କାରେ ଗୋଟେ ସୁନ୍ଦର ଖଟିଆ ମିଳିପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏମିତି ଦେଶୀ ଯୁଗାଡ଼ କରିକି ବ୍ୟବହାର କରନ୍ତୁ। କୌଣସି କମ୍ପାନୀର ପ୍ଲାଷ୍ଟିକ୍ ବା ଅଦର ଜିନିଷ କିଛି ବ୍ୟବହାର କରନ୍ତୁ ନାହିଁ। ଏଇଟା ସମ୍ପୂର୍ଣ୍ଣ ସୂତାରେ ତିଆରି। ଆବଶ୍ୟକ ପଡ଼ିଲେ ଭଲ ବାଉଁଶରେ ମଧ୍ୟ ତିଆରି ହେଇପାରିବ। ହଁ, ଆବଶ୍ୟକ ପଡ଼ିଲେ ସାର୍ଙ୍କୁ କହିବା କଥା ଯେ ଆବଶ୍ୟକ ପଡ଼ିଲେ ଏ କାଠ ବଦଳରେ ଆପଣ ବାଉଁଶ ବି ଦେଇପାରିବେ। ଆହୁରି କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ। ସାର୍ କହୁଛନ୍ତି ଅଣ୍ଟା ବେଣ୍ଡ ହେବ। ଗଦିରେ ଶୋଇଲେ ନିଶ୍ଚିତ ଅଣ୍ଟା ବେଣ୍ଡ ହୁଏ, ଅଣ୍ଟା ବେଣ୍ଡ ହେବନି। ଆରାମ ବି ଜିତିଲେ ବେଶୀ ସମୟ ସହିତ ହେବନି, ଯେତିକି ସମୟ ଆମେ ବାହାରେ ଟିକେ ଏନ୍ଜୟ କରିବା। ବହୁତ ସୁନ୍ଦର, ଧନ୍ୟବାଦ ସାର୍। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଜୟ ଜଗନ୍ନାଥ।